ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏକ ଏମିତି ଏକ ଆପ୍ ବିଷୟରେ କହିବି ଯାହାଦ୍ୱାରା ଆପଣମାନେ ପ୍ରତିଦିନ ନ୍ୟୁଜ୍ ପାଇପାରିବେ। ଯଦି ମୁଁ ଆମ ଚ୍ୟାନେଲ୍ଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ସହିତ ଲାଇକ୍ ମଧ୍ୟ କରିଦେବେ। ତ ମୁଁ ସେଇ କ'ଣ ଆପ୍ ସେଇଟାକୁ ଦେଖାଉଛି। ତ ଏଠି ମୋ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଏଠି ଯେଉଁ ଲେଖାଯାଇଛି ଟେଲିଗ୍ରାମ, ଏହି ଆପ୍ଟି କଥା ମୁଁ କହୁଥିଲି। କେବଳ ଏହି ଆପ୍ ଦ୍ୱାରା ହିଁ ଆପଣମାନେ ସବୁଦିନ ନ୍ୟୁଜ୍ ପାଇପାରିବେ। ତ ଦେଖିପାରୁଥିବେ, ବହୁତ ଭଲ ଆପ୍। ତ ୟାକୁ ଆମେ ଯିବା, ଓପେନ୍ କରିବା। ମୁଁ ୟାକୁ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିଥିଲି। ମୁଁ ପ୍ଲେ ଷ୍ଟୋରରେ କେମିତି ଡାଉନଲୋଡ଼୍ କରିଥିଲି, ସେଇଟା ମଧ୍ୟ ଦେଖାଇଦେବି ଆପଣମାନଙ୍କୁ। ଏଠି ମୋ ଟେଲିଗ୍ରାମ ଅଛି। ମୋ ନେଟ୍ ଅନ୍ ନଥିଲା, ତ ସେଥିପାଇଁ ଦେଖେଇଲାନି। ତ ଆଉ ଥରେ ଆମେ ଗଲୁ ସେଟାକୁ। ଅପଡ଼େଟ୍ ଲେଖା ହେଇଛି, ମାନେ ସେ ପୁଣି ଥରେ ଅପଡ଼େଟ୍ କରିବାକୁ କହୁଛି, କିନ୍ତୁ ମୋର ତ ଡାଉନଲୋଡ଼୍ ଅଛି। ମୁଁ ଡାଉନଲୋଡ଼୍ ଅଛି, ଏଠି ଚାଲିଛି କି ଦେଖିଛି। ଏଠି ଓଡ଼ିଶା ନ୍ୟୁଜ୍ ପେପର୍ ଫାଇଲ୍ ଗୋଟେ ଦେଖନ୍ତୁ। ସକାଳର ଖବର ଆସିଯାଇଛି ମେ 29 ତାରିଖର। ଏଠି ତଳ ଯାଏଁ ଏମିତି ବଟମ୍ ଅଛି, ତଳ ଯାଏଁ ପୁରା ଆସିଯାଇଛି। ଆଜି ଜୁନ୍ 1 ତାରିଖ, ଜୁନ୍ 1 ତାରିଖର ସମସ୍ତ ନ୍ୟୁଜ୍ ଆସିଯାଇଛି। ତ ଦେଖିପାରୁଥିବେ, ଏଠି କିଛି ନମ୍ବର ଦେଇ ଲେଖାଯାଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ ସେସବୁ। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏରା ସବୁ 14 ନମ୍ବର, 13 ନମ୍ବର, 12 ନମ୍ବର, ଏଇସବୁ ନମ୍ବର ଦେଇ ଯେଉଁ ଲେଖା ହେଇଥିବା ଜିନିଷ, ଏସବୁ ହେଉଛି ହେଡ଼ଲାଇନ୍। ଏଇ ହେଡ଼ଲାଇନ୍ ଦ୍ୱାରା ଆପଣମାନେ ପ୍ରତିଦିନ ଯେଉଁ ସବୁ ନ୍ୟୁଜ୍ ଲେଖିବାକୁ ପଡ଼େ କି ସ୍କୁଲରେ କହିବାକୁ ପଡ଼େ, ଏସବୁ ପାଇପାରିବେ। ହଁ, ଏଥିରେ ଦେଖ, ସବୁ ରକମର ନ୍ୟୁଜ୍ ପେପର୍ ଆସିଯାଇଛି। ସକାଳର ସମସ୍ତ ଜିଲ୍ଲାର, ଧରିତ୍ରୀର ସମସ୍ତ ଜିଲ୍ଲାର, ସମାଜ ସମସ୍ତ ଜିଲ୍ଲାର, ସମ୍ବାଦ ସମସ୍ତ ଜିଲ୍ଲାର, ସମୟ, ଏସବୁ ପ୍ରମେୟ, ବହୁତ ପ୍ରକାର ଆସିଛି। ତ ମୁଁ ଆପଣମାନଙ୍କୁ ସମ୍ବାଦର ଦେଖାଇ ଦେଉଛି। ସମ୍ବାଦର ଦେଖିବା କେମିତି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ପ୍ରମେୟ ସମ୍ବଲପୁରର ହେଇଯାଇଛି ଆମର PDF open. ତ ଡାଉନଲୋଡ଼୍ ବି ହୋଇଗଲା, ତ ଜଲ୍ଦି ହିଁ ଆପଣମାନେ ଦେଖିପାରିବେ। ଇଏ ଦେଖନ୍ତୁ, ପ୍ରମେୟର କେତେ ସୁନ୍ଦର ସୁନ୍ଦର ନ୍ୟୁଜ୍, ବହୁତ ସୁନ୍ଦର ସୁନ୍ଦର ସବୁ ନ୍ୟୁଜ୍ ଗୁଡ଼ାକ ଆସିଛି, ଆପଣମାନେ ଦେଖିପାରୁଥିବେ। 8 ବାଇ 21, ମାନେ 21 ପେଜେସ୍ର ଅଛି। ତ ଏହା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେତେ ସୁନ୍ଦର, ଆଉ ଏହା ଆପଣଙ୍କୁ କେତେ ଦରକାର ହେଲା, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ନିହାତି ଉପରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ତ ଏତିକ, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ।